ଦେଖନ୍ତୁ ସାଙ୍ଗମାନେ ସଫଲ ଜରିରେ ଦେଇଛି 5ଟି ଏକା ସହିତ ପ୍ୟାକେଟ୍ କିଣି ଗୋଟେ ପଏଣ୍ଟ କାର୍ଡ଼ ପାଆନ୍ତୁ। ତ ଏଥିରେ କେମିତି ଅଫର୍ ଦେଇଛି, ମାନେ ପଏଣ୍ଟ କାର୍ଡ଼ରେ ଏସବୁ ଆସିବ, ଛତା ନହେଲେ ଗ୍ଲାସ୍ କି ବ୍ୟାଗ୍। ଏଠି ହେଲା 2 ଗ୍ରାମର ରୂପା କଏନ୍, କେତେ ସବୁ ଅଫର୍ ଦେଇଛି। କିନ୍ତୁ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଠି ସବୁ ରଖିଛି। ମୁଁ କେତେ ସଫଲ ଆଣିଲିଣି। ଏଇ କ'ଣ ସବୁ ବାହାରିଛି ଦେଖନ୍ତୁ, ସବୁ ଅଲଗା ଅଲଗା ରଖିଛି। ଏଇ ଦେଖନ୍ତୁ, ଏଇଟା ଗୋଟେ 2 ପଏଣ୍ଟ, ଇଏ ସବୁ ଇଏ ବି ସେଇ 2 ପଏଣ୍ଟ। ଏ ତ ସବୁ 2 ପଏଣ୍ଟ ହେଲା। ଗୋଟେ ଯୋଡ଼େ 3ଟା 4ଟା 5ଟା 6ଟା 2 ପଏଣ୍ଟ। ଆଉ ଗୋଟେ ହେଲା 2 ପଏଣ୍ଟ ହାଫ୍। 2 ପଏଣ୍ଟ ହାଫ୍ କେତେଟା ବାହାରିଛି ଦେଖନ୍ତୁ। ଏଇଟା ଗ୍ଲାସ୍ଟା ଯେ 2 ପଏଣ୍ଟ ହାଫ୍ ହେଲା ଗୋଟେ ଯୋଡ଼େ 3ଟା, ଇଏ 3ଟା, ଇଏ ହେଲା କେତେଟା, ଇଏ 2 ପଏଣ୍ଟ ହାଫ୍ ହେଲା 3ଟା, ଖାଲି 2 ପଏଣ୍ଟ ହେଲା 6ଟା। ନଅଟା ଗଲା, 9ଟା ପଏଣ୍ଟ କାର୍ଡ଼ ଗଲା। ଆଉ ଏଠି ଦେଖନ୍ତୁ, ଇଏ ହେଲା 3 ପଏଣ୍ଟ ବାଲା, ଦେଖିଲେ, ଗୋଟେ ଯୋଡ଼େ, ଇଏ ସବୁ 3 ପଏଣ୍ଟ। 3ଟା 4ଟା 5ଟା 6ଟା 7ଟା 8ଟା 9ଟା, ଇଏ ହେଲା 3 ପଏଣ୍ଟ 10ଟା। ମାନେ ସମୁଦାୟ ମୁଁ 19ଟା କୁପନ୍ ବାହାର କଲି, କିନ୍ତୁ ସେଇଥିରୁ ଗୋଟେ ବି ହେଲେ କିଛି ମିଳିଲାନି ମୋତେ। ନା ବ୍ୟାଗ୍, ନା କଏନ୍, ନା ଗ୍ଲାସ୍, ନା ଛତା, କିଛି ବି ନାହିଁ। ଆଉ ଇଏ କ'ଣ କମ୍ପାନୀ ବାଲା ମିଛରେ ଗୋଟେ ଏମିତି ଇଏ କରିଦେଇଛନ୍ତି ଯେ ପଏଣ୍ଟ କାର୍ଡ଼ ପାଆନ୍ତୁ, ଆଉ ଏଇଟା ଜିତନ୍ତୁ ସେଇଟା ଜିତନ୍ତୁ, କିନ୍ତୁ କିଛି ନୁହଁ। 19ଟା କାର୍ଡ଼ରୁ ଗୋଟେ ବି ବାହାରିଲାନି। ମୋତେ ହସ ଲାଗିଲା ଏ କାର୍ଡ଼ ସବୁ ଦେଖିକି।